মানে আমি টিভি দেখে দেখে চিপস টিয়ে খাওতে এই টিভি দেখে দেখে চিপস খাও খাও হঠাৎ কিনা আমার চিপস এরা সরি যাইଥିଲା ଆଉ କାଳେ ପ୍ୟାକେଟ ଭିତରେ କୋଉଠି ଗୁଣ୍ଡ ମୁଣ୍ଡ ପଡିଥିବ ପ୍ୟାକେଟ ଭିତରେ ପୁରା ଝାଙ୍କିକି ଦେଖିଲା ବେଳକୁ ତା ଦେହରେ ତ ଗୋଟେ ହେଲେ ପଡିନଥାଏ ଫିଲ୍ମ ସରିନି ଚିପ୍ସ ସରିଗଲା କଥା ଭାବି ମୋ ମନ ଭାରି ଦୁଃଖ ହେଇଯାଇଥାଏ ଆଉ ସେଇ ସକାଶେ ମୁଁ ରାଗିକି ଫଟ ପଡିକି ଉଠିକି ଯାଇଥିଲି ମୋ ମମିଙ୍କ ପାଖକୁ ମୋ ମମିଙ୍କ ପାଖରେ ଯାଇ ପହଞ୍ଚି କହିଲି ଆଉ ମମି ମୋ ଚିପ୍ସ ସରିଗଲା ମୁଁ କଣ ଖାଇବି ଟିଭି ଦେଖିବି ତୁ ମତେ ଗୋଟେ କଣ କରିକି ଦେ ମୁଁ ମାନେ ଖାଇବି ଆଉ ପଟାଟା ଚିପ୍ସ କଲେ ଚଳିବ ଚଳିବ ମାନେ ପୁରା ଦୌଡ଼ିବ ତୁ ମତେ ଜଲ୍ଦି କରିକି ଦେ ଆଗ ଆଉ ତାପରେ ମମି ଯାଇ ଗୋଟେ ନଙ୍ଗା ଚିପ୍ସ ରେସିପି ତିଆରି କରିଦେଲେ ଏମିତି ଭିଡିଓ ନଜର ପକାଅ जेबे देखली तते मुई दिल घंटी बाजी गल्ला मो मन सारा खाली आय उल्लाला उल्लाला